ଦେଖନ୍ତୁ, ଏରସମା ଥାନାରେ ଏଇ ମାସରେ 11 ତାରିଖରେ ଗୋଟେ ବହୁତ ସେନ୍ସିଟିଭ୍ କେସ୍ ଗୋଟେ ଆସିଥିଲା, ଯେଉଁଥିରେ କି ଗୋଟେ ଝିଅ, 12 ବର୍ଷର ଝିଅ, ତାଙ୍କର ମା ଅଭିଯୋଗ କରିଥିଲେ କି ତାଙ୍କର ଝିଅର ବାପା ସେ ଝିଅ ସାଙ୍ଗରେ ଦୁଷ୍କର୍ମ କରିଛନ୍ତି। ଆଉ ସେଇଥିରେ ଆମର ପୋକ୍ସୋ ଆକ୍ଟରେ କେସ୍ ହେଇଥିଲା ଏବଂ ବିଏନ୍ଏସ୍ର ଅନ୍ୟାନ୍ୟ ଦଫା ଲଗା ହେଇଛି। ଆଉ ଯେତେବେଳେ ଏଇ ସେନ୍ସିଟିଭ୍ କେସ୍ ଆମ ନଜରକୁ ଆସିଲା, ଇମିଡ଼ିଏଟଲି ଆମର ମଲ୍ଟିପଲ୍ ଟିମ୍ସ ଆମେ ଫର୍ମ କରିଥିଲୁ ଜଗତସିଂହପୁରରେ। ଏସ୍ଡିପିଓ ତିର୍ତ୍ତୋଲ ଏବଂ ଆଇଆଇସି ଏରସମା ଏଇଟାକୁ ଭଲରେ ବହୁତ ଇନଭେଷ୍ଟିଗେସନ୍ କରିଛନ୍ତି। ଆଉ ଯେତେବେଳେ କେସ୍ ରେଜିଷ୍ଟ୍ରେସନ୍ ହେଲା, ସେ ଆକ୍ୟୁଜ୍ଡ ଏଇଠୁ ଆବସ୍କଣ୍ଡ କରିଗଲା। ସେ ଯାଇକି ହାଇଦ୍ରାବାଦରେ ଲୁଚିଗଲା। ଆଉ ହାଇଦ୍ରାବାଦରେ ତାକୁ ସଂରକ୍ଷଣ ଦେଇଥିଲା ତାର ନିଜର ବଡ଼ ଭାଇ, ଯିଏ ସେଇଠି ସିକ୍ୟୁରିଟି ଏଜେନ୍ସିରେ ଗୋଟେ କାମ କରୁଥିଲା। ତ ଆମେ ମଲ୍ଟିପଲ୍ ଟିମ୍ସ ଆମର ଏଇଠୁ ହାଇଦ୍ରାବାଦ ଯାଇଥିଲା। ବିଭିନ୍ନ ଜାଗାରେ ଆମେ ଚଢ଼ାଇ କରୁଥିଲୁ ଏବଂ ସ୍ପେସିଫିକ୍ ଇନପୁଟ୍ ପାଇଲା ପରେ ଆମେ ଦୁଇ ଜଣଙ୍କୁ ହାଇଦ୍ରାବାଦରୁ ଆରେଷ୍ଟ କରିକି ଆଣିଛୁ ଏବଂ ବହୁତ ଶୀଘ୍ର ଆମେ କୋର୍ଟ ଚାଲାଣ କରିଦେବୁ।